ଓଡ଼ିଆ ରୋଷେଇ ଓଡ଼ିଆ ଖାଦ୍ୟ ସବୁଥରେ ଆଗ ପଖାଳ ଖାଦ୍ୟ। ପ୍ରକୃତରେ ଆତ୍ମାଙ୍କୁ ତୃପ୍ତି ଦେଇଥାଏ ପଖାଳ ଖାଦ୍ୟ। ଆଉ ସ୍ପେଶିଆଲି ସମର୍ ସିଜନରେ ଆମେ ଏଇ ପଖାଳର ମଜାଟା ବେଶୀ ଭଲ ଲାଗେ, କାହିଁକି ନା ଗରମକୁ ଆଉ ଥଣ୍ଡା ଥଣ୍ଡା ପଖାଳ ସାଙ୍ଗକୁ ପଖାଳ ସହିତ ଯେଉଁ ଚଟପଟି ଖାଦ୍ୟଟା ଆମକୁ ବେଶ ଟେଷ୍ଟ ଦେଇଥାଏ। ଆଜି ସେଇ ପଖାଳ ପ୍ରସ୍ତୁତ କରୁଛି। ପଖାଳ ପ୍ରସ୍ତୁତ କରିବା ପାଇଁ ମୁଁ ଏଇଭଳି ଭାତ ବସେଇ ଦେଇଛି, ଉଷୁନା ଭାତ ବସେଇ ଦେଇଛି। ଦେଖୁଥିବେ ଆଉ ଟିକେ ସଫ୍ଟ ହେଇଗଲେ ଆମେ ତାକୁ ଗାଳି ଦେବା ବା ତା ଦେହରୁ ପାଣି ଅଂଶ ବାହାର କରିଦେବା। କିଛି ପାଣି ଥିବ ତାକୁ ପଖଳା ହେବ, ଆଉ ତାପରେ ଆମେ ପଖାଳ ପ୍ରସ୍ତୁତ କରିବା। ତ ଏଇ ପଖାଳ ପ୍ରସ୍ତୁତ କରିବା ପାଇଁ ମୁଁ ଆଉ ଆଜି ମାଛ ମଞ୍ଜି ଚିଙ୍ଗୁଡ଼ି ସ୍ପେଶାଲ କରିଛି। ତ ଏଇଥିରେ ମୁଁ ଆଜି ପଖାଳଟା ପ୍ରସ୍ତୁତ କରିବି। ଏସବୁ ରେସିପି ରଖିଛି ପଖାଳ ପାଇଁ। ଦେଖନ୍ତୁ ଏବେ ପ୍ରସ୍ତୁତ ହେଇଗଲାଣି, ପ୍ରାୟତଃ ଆଉ ଟିକେ ବି ହେବ, ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇନି। ମୁଁ ଆଉ ଟିକେ ହେବା ପରେ ଆକୁ ଗାଳି ଦେବି ବା ପାଣି ଅଂଶଟା କାଢ଼ିଦେବି। ପଖାଳ ପାଇଁ ଭାତଟା ଟିକେ ମାନେ ହାର୍ଡ଼ ଥିବ, ପୁରା ସଫ୍ଟ ହେଇନଥିବ। ଏପରି ଥିଲେ ଆମେ ପଖାଳଟା ବହୁତ ଟେଷ୍ଟ ଲାଗେ। ତ ଏବେ ମୁଁ ଆକୁ ଗାଳି ଦେବି, ତାପରେ ଦେଖେଇବି ଭାତଟା କେତେ ସୁନ୍ଦର ଭାବେ ମାନେ ବଢ଼ିଆ ସେ ପ୍ରସ୍ତୁତ ହେଇଯାଇଥିବ। ପଖାଳ ପାଗ ପାଇଁ ଏଇଟା ଏବେ ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ ଏଇଭଳି ପ୍ରସ୍ତୁତ ହେଇଛି। ଆଧିରୁ କିଛି ପାଣି ଆମେ ବାହାର କରିଦେବା ବା ଗାଳି ନେବା। ତାପରେ କିଛି ପାଣି ଥିବ ବା ତୋରାଣୀ ଥିବ ତା ଦେହରେ ପାଣି ଆଡ଼୍ କରିବା। ଏବେ ଭାତ ଗାଳି ଦେଇଛି, ଆଉ କିଛି ପାଣି ଅଂଶ ବି ଅଛି। ଏଇଥିରେ ମୁଁ ପାଣି ଦେଇକି ପଖାଳଟା ପ୍ରସ୍ତୁତ କରିନେବି। ପଖାଳ ପାଇଁ ମୁଁ ମାଛ ସ୍ପେଶିଆଲ ଆଜି ପଖାଳ ଥାଳି କରିଛି, ସେଥିଲାଗି ମାଛ ନେଇଛି। ଆଗ ମାଛଟା ଭାଜିଦେବି। ମାଛଟା ଧୋଇକିରି ତା ଦେହରେ ମୁଁ ଲୁଣ ଆଉ ହଳଦୀ ଗୋଳେଇ ଦେଇଛି। ତ ତାପରେ କରେଇ ବସେଇ ତେଲ ଦେଇ ଦେଉଛି, ଆଉ ମାଛଟା ଭାଜି ନେଉଛି। ସେଇ ଭଜା ମାଛରେ ମୁଁ ତରକାରୀ ପ୍ରସ୍ତୁତ କରିବି। ସେଥିଲାଗି ମୁଁ ଜିରା, ଲଙ୍କା ଆଉ ପିଆଜ, ରସୁଣ, ଅଦା ଏଇଭଳି ବାଟି ନେଇଛି। ଗୋଟେ ପେଷ୍ଟ, ସୁନ୍ଦର ପେଷ୍ଟ ବି ପ୍ରସ୍ତୁତ କରିଛି। ତା ଦେହରେ ଟମାଟୋ ବି ଗୋଟେ ବାଟିଛି। ଆଉ ସେଇଥିରେ ହିଁ ମୁଁ ମାଛ ତରକାରୀଟା ପ୍ରସ୍ତୁତ କରିବି। ଆଗ ତ ମାଛଟା ଭାଜି ଦେଉଛି। ଦେଖିବେ ଏଇଭଳି ଭାବେ ମାଛ ଭାଜି ନେଉଛି। ମାଛ ଭଜା ତ ଭଲ ଲାଗେ, ତରକାରୀ ବି ବହୁତ ଭଲ ଲାଗେ, ପଖାଳ ସହିତ ବି ଭଲ ଲାଗେ। ସେଥିଲାଗି ମାଛ ଭଜା ସହ ତରକାରୀ ବି ପ୍ରସ୍ତୁତ କରିବି। ଏଇଭଳି ମାଛ ଗୁଡ଼ିକ କାଢ଼ି ଦେଇଛି। ତାପରେ ମୁଁ କରେଇରେ ତେଲ ରଖିଛି, ସେଇ ତେଲରେ ହିଁ ତରକାରୀ ପ୍ରସ୍ତୁତ କରିବି। ଏଥିରେ କିଛି ପିଆଜ ଦେଇ ଦେଉଛି। ପିଆଜ ଭାଜି ନେବା ପରେ ମୁଁ ଯେଉଁ ପେଷ୍ଟ ପ୍ରସ୍ତୁତ କରିଛି ତାକୁ ଦେଇଦେବି। ଆଉ ସେଇ ପେଷ୍ଟରେ କିଛି ହଳଦୀ ଗୁଣ୍ଡ ଆଉ ଲୁଣ ପକାଇଦେବି। ଚିଲ୍ଲି ପାଉଡ଼ର, ରେଡ଼୍ ଚିଲ୍ଲି ପାଉଡ଼ର ଆଡ଼୍ କରିବିନି, କାହିଁକି ମୁଁ ଲଙ୍କା ବାଟିଛି, ତେଣୁକରି ଆଉ ଚିଲ୍ଲି ପାଉଡ଼ର ଦେଉନି। ଆକୁ ଭାଜି ନେବି ଟିକେ, ପୁରା ମାନେ ପାଣି ଯେମିତି ଶୁଖା ଶୁଖା ହେଇଯିବ ମସଲାଟା। ତାପରେ ମୁଁ ଆଳୁ ଗୋଟେ ରଖିଛି, କାଟିକିରି ପକାଇଦେବି। ଏହିପରି ଭାଜି ନେଉଛି, ମସଲାଟା ପୁରା ଶୁଖା ଶୁଖା ହେଇଯିବ। ଏବେ ପାଣି ଦେଇଦେବା, ପ୍ରାୟ 1.5 କପ୍ ପାଣି ଦେଉଛି। ପାଣି ଫୁଟିଲେ ମାଛ ପକାଇଦେବା। ମାଛ ସବୁ ଦେଇ ଦେଉଛି। ତାପରେ କିଛି ସମୟ କଭର୍ କରି ଛାଡ଼ିଦେବି, ଏ ତରକାରୀଟି ପ୍ରସ୍ତୁତ ହେଇଯିବ। এই ପଖାଳଟା ଶୀଘ୍ର ବି ପ୍ରସ୍ତୁତ ହେଇଯାଏ। ଯେତେ ଶୀଘ୍ର ମାନେ ଆମେ ଚାହିଁବା ସେତେ ସହଜରେ ଆଉ ଶୀଘ୍ର ପ୍ରସ୍ତୁତ ହେଇଯାଏ। ପ୍ରାୟତଃ ପ୍ରସ୍ତୁତ ହେଇଗଲାଣି ତରକାରୀ।
ଏବେ ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେବି, କାରଣ ଆମର ଯେମିତି ହେବା କଥା ସେତିକି ଗ୍ରେଭି ଅଳ୍ପ ରଖିକିରି ଏଇଟା ତରକାରୀଟା ମୁଁ ବନ୍ଦ କରିଦେଉଛି। ଏବେ ମାଛ ମଞ୍ଜିର ବରା କରିବି, ସେଥିଲାଗି ମାଛ ମଞ୍ଜି ରଖିଛି, ତା ଦେହରେ ଗୋଟେ ଆଳୁ ଦେଉଛି ଯେଉଁଟାକି ସିଝା ଆଳୁ, ଆଉ କିଛି ବେସନ ଦେବି, ଗରମ ମସଲା ଟିକେ, ହଳଦୀ ଗୁଣ୍ଡ ଟିକେ, ଲୁଣ ଟିକେ, ଲୁଣ ଆଗ ଦେଇଦେଉଛି, ଗରମ ମସଲା ଟିକେ ଦେଉଛି, ହଳଦୀ ଗୁଣ୍ଡ ହାଫ୍ ଚାମଚ, ରେଡ଼୍ ଚିଲି ପାଉଡ଼ର, ଏସବୁ ଦେଇକି ଭଲ ଭାବେ ମିଶାଇ ଦେବି। ତାପରେ ଏଥିରେ ବରା ପ୍ରସ୍ତୁତ କରିବା। ଏଇଟା ବହୁତ ଟେଷ୍ଟ ଦିଏ, ବହୁତ ଭଲ ଲାଗେ, ପଖାଳ ସହିତ ସ୍ପେଶିଆଲି ବହୁତ ଭଲ ଲାଗେ। ଆପଣ ଚାହିଁଲେ ଧନିଆ ପତ୍ର ଘରିକା ଆଡ଼୍ କରିପାରିବେ, ମୁଁ ଏମିତି ସିମ୍ପଲ୍ ଭାବେ କରିଦେଉଛି। ପିଆଜ ରସୁଣ ମଧ୍ୟ ଆଡ଼୍ କରିପାରିବେ, ବହୁତ ଟେଷ୍ଟ ଦିଏ। ଏବେ ମୁଁ ବରା ଗୁଡ଼ିକ ଛାଣି ନେଉଛି ଛୋଟ ଛୋଟ କିରି। ଗୋଟେ ସାଇଡ଼୍ରୁ ଆଉ ଗୋଟେ ସାଇଡ଼୍ ପଲଟେଇକିରି ମୁଁ ଆକୁ ଛାଣି ନେଇକି କାଢ଼ିଦେବି। ଏବେ ପ୍ରସ୍ତୁତ ହୋଇଗଲାଣି ପ୍ରାୟ ବରା ଗୁଡ଼ିକ। ଏବେ କାଢ଼ି ନେବା। এইଭଳି କ୍ରିପ୍ସି ଆକାର ଆକୁ ଭାଜିଲେ ଆର ଟେଷ୍ଟ ବହୁତ ଭଲ ଲାଗେ। ଏବେ ଦେଖନ୍ତୁ ମୁଁ ଚୁଙ୍ଗୁଡ଼ି ରଖିଛି, ଚୁଙ୍ଗୁଡ଼ି ତ କରିବି ଆଜି, ସେଥିଲାଗି ଚୁଙ୍ଗୁଡ଼ି ଭାଜି ନେଉଛି। ତ ଚୁଙ୍ଗୁଡ଼ି ତା ଦେହରେ ହଳଦୀ ଲୁଣ ଦେଇଦେଇଛି, ଏବେ ଭାଜି ଦେଉଛି ଆଗ। ଚୁଙ୍ଗୁଡ଼ି ତରକାରୀ ପ୍ରସ୍ତୁତ କରିବି, ତେଣୁକରି ଆଗ ଭାଜି ଦେଉଛି। ଏଥିରେ ବି ମସଲାରେ ମୁଁ ଅଦା ରସୁଣ, ଗୋଟେ ଟମାଟୋ, ପିଆଜ ବାଟି ନେଇଛି, ଶୁଖିଲା ଲଙ୍କା ଗୋଟେ ଦେଇକି ବାଟି ଦେଇଛି, ଆଉ ମସଲା ରଖିଦେଇଛି। ତାପରେ ଭାଜି ସାରିଲା ପରେ ଆମେ ପ୍ରୋସେସିଂ କରିବା। ଏବେ ତ ପ୍ରାୟ ଭାଜି ହେଇଗଲାଣି। ମୁଁ ଆକୁ କାଢ଼ି ନେବି ସବୁ। ତାପରେ ମୁଁ ଏଇ ତେଲ ନେଇଯାଇଛି ତରକାରୀ ପ୍ରସ୍ତୁତ କରିବା ପାଇଁ। କିଛି ପିଆଜ ଦେଇ ଦେଉଛି। ଏ ପିଆଜ ଭାଜି ହେଇଗଲା ପରେ ଆମେ ମସଲା ଆଡ଼୍ କରିବା। ପୁରା ବ୍ରାଉନ୍ କଲର୍ ହେଇଯିବ ପିଆଜଟା। ଏବେ ମୁଁ ଟମାଟୋ ଦେଇ ଦେଉଛି। ଟମାଟୋ ପ୍ରାୟ ଗୋଟେ ଟମାଟୋ, ବଡ଼ ଟମାଟୋ କାଟିକି ଆଧିରେ ମିଶାଇ ଦେଉଛି, ଭାଜି ଦେଉଛି। ତାକୁ ସଫ୍ଟ ହେଲା ପରେ ଆମେ ମସଲା ଆଡ଼୍ କରିବା। ଏବେ ଟିକେ ହଳଦୀ ଗୁଣ୍ଡ, ଲୁଣ, ରେଡ଼୍ ଚିଲି ପାଉଡ଼ର ଦେଇ ଦେଉଛି, ଆଉ ତାକୁ ଭଲ ଭାବେ ମିଶାଇ ଦେଉଛି।
ଏବେ ମସଲାଟା ଦେଇ ଦେଉଛି। ମସଲା ଦେଇକି ତାକୁ ବି ଭାଜି ନେବା ପୁରା ମାନେ ଏକଦମ ସୁଖା ସୁଖା ହେବା ଯାଏ। ଏବେ ପୁରା ସୁଖା ସୁଖା ହେଇଗଲାଣି। ବର୍ତ୍ତମାନ ଆମେ ପାଣି ଆଡ଼୍ କରିଦେବା। ପ୍ରାୟ 1.5 କପ୍ ପାଣି ମୁଁ ଦେଉଛି। ତାପରେ ମସଲାଟା ପୁରା ତା ଦେହରେ ଫୁଟିଯିବ। ଏବେ ଫୁଟିଗଲାଣି ମସଲାଟା। ତା ଦେହରେ କିଛି ଗରମ ମସଲା ଦେଉଛି ବା ମାଛ ମସଲା ଦେଉଛି। ଟିକେ ମିଶିଗଲା ପରେ ଆମେ ଚୁଙ୍ଗୁଡ଼ିଟା ଆଡ଼୍ କରିବା। ଏବେ ଭଜା ଚୁଙ୍ଗୁଡ଼ିକି ଏଥିରେ ଦେଇ ଦେଉଛି। ପ୍ରାୟ ଆକୁ 5ରୁ 7 ମିନିଟ୍ ଛାଡ଼ିଦେବା। ମିଡ଼ିୟମ୍ ଫ୍ଲେମ୍ରେ ରଖି ଛାଡ଼ିଦେବା। ତାପରେ ଏଇଟା ପ୍ରସ୍ତୁତ ହେଇଯିବ। ଦେଖନ୍ତୁ କେତେ ଶୀଘ୍ର ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ ପ୍ରିପେୟାର କରିବା ପଖାଳ ଥାଳି। ପଖାଳ ଥାଳି ପ୍ରସ୍ତୁତ କରିବା ପାଇଁ ମୁଁ ଏମିତି ପ୍ରସ୍ତୁତ କରୁଛି। ଆ ଦେହରେ ପାଣି ଦେଇ ଦେଇଛି, କିଛି ଦହି ଦେଇ ଦେଉଛି। ଗୋଟେ ବାଉଲ୍ ଭାତ ନେଇଛି, ତା ଦେହରେ ପାଣି ଦହି ଦେବା ପରେ କିଛି ଲୁଣ ଆଡ଼୍ କରିଦେଉଛି। ପୋଦନା ପତ୍ର ଦେଉଛି। ଏଇଟା ପେଟ ପାଇଁ ବହୁତ ଥଣ୍ଡା ଆଉ ବହୁତ ସୁନ୍ଦର ଲାଗେ ବି, ଭଲ ଲାଗେ, ଟେଷ୍ଟ ଲାଗେ, ସ୍ମେଲ୍ ବି ବହୁତ ଭଲ ଆସେ ପଖାଳରେ। ଆପଣ ଚାହିଁଲେ ପୋଦନା ପତ୍ର ଛେଚିକି ବି ପଖାଳରେ ପକାଇ ପାରିବେ। ମୁଁ ତାପରେ ଟିକେ ଫୁଟଣ ଆଉ ଛୁଙ୍କ ପଖାଳ କରିବି। ଲଙ୍କା 2ଟା ଦେଇଛି। ଏଇଟା ଫୁଟିଗଲା ପରେ ମୁଁ ପଖାଳରେ ଆଡ଼୍ କରିବି। ଏଭଳି ଦେଇ ଦେଉଛି। ଆଉ ପ୍ରସ୍ତୁତ କରିଥିବା ସବୁ ରେସିପି ମୁଁ ତା ଦେହରେ ଏଇଖିଣା ଦେଇଦେବି ପଖାଳ ଥାଳିରେ। ବର୍ତ୍ତମାନ ଆମର ପଖାଳଟା ପ୍ରସ୍ତୁତ ହେଇଗଲାଣି। ମାଛ ତରକାରୀଟା ଦେଇ ଦେଉଛି, ଯେଉଁଟା ପ୍ରସ୍ତୁତ କରିଥିଲେ। ବର୍ତ୍ତମାନ ଚୁଙ୍ଗୁଡ଼ି ତରକାରୀଟା ଦେଇ ଦେଉଛି। ଆଜି ନନଭେଜ୍ ପଖାଳ ଥାଳି, ତେଣୁକରି ସବୁ ଏଇ ଆଇଟମ୍ ହେଇଛି। ମାଛ ମଞ୍ଜି ବରାଟା, ତାପରେ ମାଛ ଭଜା, ଏଇଭଳି ଆଜି ପଖାଳ ଥାଳିଟା ପ୍ରସ୍ତୁତ କରିଛି। ଆପଣ ତ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ। ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବାକୁ ଅନୁରୋଧ, ସେୟାର ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି। ଥ୍ୟାଙ୍କ ୟୁ, ନମସ୍କାର, ମମତାନନ୍ଦ।